ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ଘୋଡ଼ାପାଳଣ ଗ୍ରାମ ପଞ୍ଚାୟତ କରାତଳି ଗ୍ରାମରେ ତ୍ରିନାଥ ସ୍ୱାମୀ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ବିଧିବଦ୍ଧ ଭାବେ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ସହ ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ତିନି ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏବଂ ପ୍ରସାଦ ପ୍ରତିଷ୍ଠା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରୁ ବହୁ ଲୋକ ଆସି ନାମଯଜ୍ଞ ଦେଖିବା ସହ ଅନ୍ନପ୍ରସାଦ ସେବନ କରିବା ଦେଖିବାକୁ ମିଳିଥିଲା। କରାତଳି ଗ୍ରାମର ଲୋକଙ୍କ ଦ୍ୱାରା ଏକ ନିଆରା ଢଙ୍ଗରେ ଦୀପଦାନ ସଦୃଶ ଦେଖିବାକୁ ମିଳିଥିଲା, ଯାହାକି ଖଣ୍ଡେ ବାଉଁଶ ପୋତା ଯାଇ ସେଥିରେ ଘିଅ ଓ ସଳିତା ରଖି ଦୀପ ଜାଳିବା ଦୃଶ୍ୟ ଲୋକଙ୍କୁ ଆକୃଷ୍ଟ କରିଥିଲା। ଏହି ପ୍ରତିଷ୍ଠାରେ ନାମଯଜ୍ଞ, ଅନ୍ନଯଜ୍ଞ, ଭୂତଯଜ୍ଞ ଅନୁଷ୍ଠିତ ଏଇଟା ଆଗକୁ ହେଇଥିଲା, କିନ୍ତୁ ଏବେ ଖାଲି ପ୍ରତିଷ୍ଠା କରମାତ୍ମନେ ବଳଭଦ୍ରଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଇ ଯେଉଁ ନାମଯଜ୍ଞ ଏଇ ଯେଉଁ ଅନୁଷ୍ଠିତ ହୋଇଯାଇଛି ପବିତ୍ର, ଯାହାଦ୍ୱାରା ନାମଯଜ୍ଞ, ଭୂତଯଜ୍ଞ, ଅନ୍ନଯଜ୍ଞ କରାତୁଳି ଗ୍ରାମର ସହଯୋଗ ଗ୍ରାମବାସୀ ବୃନ୍ଦ ଏତଦ ଅଞ୍ଚଳର ସର୍ବସାଧାରଣ ଜନସାଧାରଣଙ୍କ ଦ୍ୱାରା ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ଯାହାଦ୍ୱାରା ବିଶ୍ୱର କଲ୍ୟାଣ, ଗ୍ରାମର କଲ୍ୟାଣ, ଦେଶର କଲ୍ୟାଣ ଏହି ଯଜ୍ଞ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କାନୁଚରଣ ନାୟକଙ୍କ ଦ୍ୱାରା ପରିଚାଳନା କରାଯାଇଥିବା ବେଳେ ଗ୍ରାମର କାଳିଚରଣ ନାୟକ, କବିରାଜ ନାୟକ, କାଳିଚରଣ ବେହେରା, ପଞ୍ଚାନନ ବେହେରା, କୁମର ବେହେରା, ତୋଫାନ ବେହେରା, ନିରଞ୍ଜନ ଭୂୟାଁ, ସନ୍ତୋଷ ସ୍ୱାଇଁ, ଚରଣ ଭୂୟାଁ ସହ ସମସ୍ତେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।